ପବିତ୍ର ହୋଲି ଆସନ୍ତା 8 ତାରିଖରେ ପାଳିତ ହେବାକୁ ଯାଉଛି। ଆମେ ହୋଲି କାହିଁକି ପାଳନ କରୁ? ସେଦିନ ତ ଆମର ହିନ୍ଦୁ ଧର୍ମ ଶାସ୍ତ୍ର ଅନୁସାରେ ଦେବାଦେବୀଙ୍କୁ ପୂଜା ଅର୍ଚ୍ଚନା କରାଯାଏ, ଠାକୁର ମେଳନ ହୁଏ ଏବଂ ସେଇ ମେଳନ ପଡ଼ିଆରେ ହୋଲି ଖେଳ ହୁଏ। କିନ୍ତୁ ତାର ସାମାଜିକ ତତ୍ତ୍ୱ ହେଲା ଯେ ବିଭିନ୍ନ ସମ୍ପ୍ରଦାୟ ଭିତରେ ଆମେ ହୋଲି ଖେଳ ହେଲେ ଗୋଟେ ସାମ୍ପ୍ରଦାୟିକ ସଦ୍ଭାବ ସୃଷ୍ଟି ହୁଏ, ଭାଇଚାରା ସୃଷ୍ଟି ହୁଏ, ସେଥିପାଇଁ ଆମେ ହୋଲି ଖେଳୁ। କିନ୍ତୁ କିଛି ଲୋକ ଏ ହୋଲିକୁ ପଦାର୍ଥ କରିବାରେ ଲାଗିଛନ୍ତି, ବିଭିନ୍ନ କେମିକାଲ ୟୁଜ୍ କରୁଛନ୍ତି, ଯେଉଁଥିରେ କି ବେଳେବେଳେ କିଛି କିଛି ଲୋକଙ୍କର ଦେହରେ ବିଭିନ୍ନ ରୋଗ ସୃଷ୍ଟି ହେବା ସଙ୍ଗେ ସଙ୍ଗେ ଆଖିକୁ ମଧ୍ୟ ପ୍ରଭାବିତ କରୁଛି। ତେଣୁ ମୁଁ ଆପଣଙ୍କ ମିଡ଼ିଆ ମାଧ୍ୟମରେ ଅନୁରୋଧ କରୁଛି, ବିନମ୍ର ଅନୁରୋଧ କରୁଛି ଯେ ଏ କେମିକାଲ ୟୁଜ୍ ନ କରିକି ଅଭୀର ଖାଳି ୟୁଜ୍ କରନ୍ତୁ। କାରଣ ଅଭୀର ଏଇ ଦୃଷ୍ଟିରୁ ବ୍ୟବହାର କରାଯାଏ, ଅଭୀରଟା ଚିକେନ୍ ପକ୍ସକୁ ପ୍ରିଭେଣ୍ଟ କରେ, ତେଣୁ କେବଳ ଅଭୀର ଯେଉଁ ସ୍ୱଦେଶୀ ତିଆରି ଅଭୀର ବ୍ୟବହାର କରନ୍ତୁ ଏବଂ କେମିକାଲ ୟୁଜ୍ ନ କରିକି ସାମ୍ପ୍ରଦାୟିକ ସଦ୍ଭାବ ଭିତରେ ହୋଲି ଖେଳନ୍ତୁ।